ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବଙ୍କର ଇସ୍ତଫା ପରେ ଏବେ ମହାରାଷ୍ଟ୍ରରେ ଶିବସେନା କାହାର, କିଏ ହେବେ ଶିବସେନାର ପ୍ରକୃତ ଅଧିକାରୀ? ଉଦ୍ଧବ ଠାକରେଙ୍କ ପାଖରେ ଶିବସେନାର କର୍ତ୍ତୃତ୍ୱ ରହିବ ନା ଏକନାଥ ସିନ୍ଦେଙ୍କ ନିକଟକୁ ଯିବ? ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଶିବସେନାର ମୋଟ ବିଧାୟକଙ୍କର ସଂଖ୍ୟା 55 ରହିଛି। ସେଥିରୁ 39 ଜଣ ବିଧାୟକ ଏକନାଥ ସିନ୍ଦେଙ୍କୁ ସମର୍ଥନ କରୁଥିବା ବେଳେ ଉଦ୍ଧବଙ୍କ ସମର୍ଥନରେ ରହିଛନ୍ତି 16 ବିଧାୟକ। ସଂଖ୍ୟା ଗଣିତ ଦୃଷ୍ଟିରୁ ଏକନାଥଙ୍କ ନିକଟରେ 39 ବିଧାୟକ ରହିଛନ୍ତି। ନିକଟରେ ଏକନାଥ କହିଥିଲେ ଶିବସେନାର ସଂଖ୍ୟାଧିକ ବିଧାୟକ ତାଙ୍କ ନିକଟ ରହିଥିବାରୁ ଶିବସେନାର ଧନୁ ଚିହ୍ନ ପାଇଁ ସେ ହକଦାର, ଏବଂ ଶିବସେନା ଚିହ୍ନ ଏବଂ ଦଳ କାହା ପାଖରେ ରହିବ ତାହାର ନିଷ୍ପତ୍ତି ନିର୍ବାଚନ କମିଶନ ନେବେ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି, କାହା ପାଖରେ ରହିବ ଶିବସେନା? କିଏ ହେବେ ଏହାର ଉତ୍ତରାଧିକାରୀ, ଏକନାଥ ସିନ୍ଦେ ନା ଉଦ୍ଧବ ଠାକରେ? ଯଦି ଏକନାଥ ସିନ୍ଦେ ଗୋଷ୍ଠୀ ବିଜେପିକୁ ସରକାର ଗଠନରେ ସହଯୋଗ କରେ ତେବେ ସ୍ୱାଧୀନ କୁହାଯିବ ନା ଶିବସେନାର କୁହାଯିବ? ଆଉ ଯଦି ଏକନାଥ ଶିବସେନାର କୁହାଯିବେ ତେବେ ଉଦ୍ଧବଙ୍କର କ'ଣ ହେବ? ଆନ୍ଧ୍ରପ୍ରଦେଶରୁ ଦୁଃଖଦ ଖବର ଆସିଛି। ବିଦ୍ୟୁତ୍ ତାର ଖସିପଡ଼ିବାରୁ 8 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାରେ ଘଟିଛି ଏଭଳି ଅଘଟଣ। ଏକ ଅଟୋ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଖସିପଡ଼ିବାରୁ ନିଆଁ ଲାଗିଯାଇଥିଲା ଆଉ 8 ଜଣ ଚାଷୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ କିଛି ଚାଷୀ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛି ବିଦ୍ୟୁତ୍ ବିଭାଗ। ଆହତଙ୍କ ପରିବାରକୁ 2 ଲକ୍ଷ ମିଳିବ। ସେହିପରି ଆନ୍ଧ୍ର ସରକାର 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।